କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ, ଏଣିକି କେନ୍ଦ୍ରୀୟ ବିଦ୍ୟାଳୟରେ ରହିବନି ସାଂସଦ କୋଟା। ସାଂସଦଙ୍କ ସୁପାରିଶ କ୍ରମେ ଆଉ ହୋଇପାରିବ ନାହିଁ ନାମଲେଖା। ଚଳିତ ବର୍ଷଠାରୁ ସାଂସଦଙ୍କ ଏହି କ୍ଷମତା ହଟିଯାଇଛି। ଏପଟେ କୋଟାର କୌଣସି ଆଧାର ନଥିବା କହିଛନ୍ତି ଶିକ୍ଷାବିତ। ତେଣୁ କୋଟା ଉପରେ ଲାଗିଥିବା ରୋକକୁ ସ୍ୱାଗତ କରିଛନ୍ତି, କାରଣ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବାକୁ ସବୁ ଛାତ୍ରଛାତ୍ରୀ ଚାହିଁଥାନ୍ତି। ହେଲେ କୋଟାରେ ଅନେକ ପିଲା ଆଡମିସନ କରୁଥିଲେ, ଯେଉଁଥିପାଇଁ କିଛି ଯୋଗ୍ୟ ପିଲା ଆଡମିସନରୁ ବଞ୍ଚିତ ହେଉଥିଲେ। ତେଣୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି। ଏଟା ସାମୂହିକ ଭାବରେ ସ୍ଥଗିତ କରାଯାଇଛି ବୋଲି କୁହାଯାଇଛି, ପୁରା ଭାବରେ ଉଚ୍ଛେଦ କରାଯାଏ ନାହିଁ। ତେଣୁ ଯାହା ବି ଆଗାମୀ ଦିନରେ ବିବେଚନା କରେ, ମୁଁ ତ ତାର ପୁରା ବିଷୟବସ୍ତୁ ଭିତରକୁ ଯାଏ ନାହିଁ। କିନ୍ତୁ ଦେଖନ୍ତୁ, ଗରିବ ପିଲା ବଞ୍ଚିତ ହେବାର ପ୍ରଶ୍ନ ନାହିଁ, କାହିଁକି ନା କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲା ପାଇଁ ଯେତିକି ସିଟ୍ ରହିବା କଥା ସେତିକି ରଖାଯାଉଛି। ତେଣୁ ଏମ୍ପିଙ୍କ କୋଟା ରହିଲେ ଗରିବ ପିଲା ବେଶୀ ପଢ଼ିବେ, ଏମ୍ପିଙ୍କ କୋଟା ଉଠିଗଲେ ଗରିବ ପିଲା ବଞ୍ଚାଇ ଦେବେ, ସେମିତି ସେଟା ଭୁଲ ଧାରଣା। ଯେଉଁମାନେ ଏମ୍ପି ମାନଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ନାମ ଲେଖା ଯେଉଁ କୋଟା ସରକାର କେନ୍ଦ୍ର ସରକାର ଆଜି କାଟିଦେଇଛନ୍ତି, ତାହା ଗୋଟେ ପକ୍ଷେ ସ୍ୱାଗତଯୋଗ୍ୟ, କିନ୍ତୁ ଅନ୍ୟ ପକ୍ଷେ ଦେଖିଲେ ତା ଯେଉଁ ସମୟରେ କୋଟାଟେ କଟାଗଲା ତା ଠିକ୍ ନୁହେଁ। କାହିଁକିନା ଦେଖନ୍ତୁ, ଅନେକ ସମୟରେ ଅନେକ ପିଲା ଅପେକ୍ଷା କରିଛନ୍ତି ଏମ୍ପିଙ୍କ କୋଟାରେ ପାଠ ପଢ଼ିବା ପାଇଁ। ବିଭିନ୍ନ ପ୍ରଦେଶର ଏମ୍ପି ମାନଙ୍କ ପାଖରେ ଅଛନ୍ତି ଗରିବ ଲୋକମାନଙ୍କ ପିଲାମାନେ ପାଠ ପଢ଼ିବେ, ସେ ହଠାତ୍ କେମିତି ପାଠ ପଢ଼ିବେ। ହେଲେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ରାଜନୀତି। ଏହାକୁ ନେଇ ବିଜେଡି ସାଂସଦ କହିଛନ୍ତି, କୋଟା ଦ୍ୱାରା କିଛି ପିଲା ଉପକୃତ ହୋଇପାରୁଥିଲେ, ଏହା ସହ ସାଂସଦମାନେ ମଧ୍ୟ ନିଜ କ୍ଷମତାରେ ପିଲାଙ୍କୁ ଆଡମିସନ କରାଇ ପାରୁଥିଲେ। ତେଣୁ କେନ୍ଦ୍ର ସରକାର ଏହାର ପୁନର୍ବିଚାର କରିବା ଦରକାର ବୋଲି ଦଳ ଦାବି କରିଛି। ଏପଟେ କେନ୍ଦ୍ର ସରକାରଙ୍କ ଏ ପଦକ୍ଷେପକୁ କଂଗ୍ରେସ ମଧ୍ୟ ବିରୋଧ କରିଛି। ଏହାର କଡ଼ା ଜବାବ ରଖିଛି ବିଜେପି। କୋଟାରେ ବିଭିନ୍ନ ସମୟରେ ସାଂସଦମାନେ ଚଞ୍ଚକତା କରୁଥିଲେ, ଏମିତିକି ସିଟ୍ ବିକ୍ରିର ଅଭିଯୋଗ ମଧ୍ୟ ଆସୁଥିଲା। ତେଣୁ କୋଟା ବ୍ୟବସ୍ଥା ଉଚ୍ଛେଦ ହେବା ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିପାରିବ ବୋଲି କହିଛି ବିଜେପି। କୋଟାଟାକୁ ବଢ଼ାଯାଉ ବୋଲି ବହୁତ ଲୋକ ମାନେ ଦାବି କରିଥିଲେ ପାର୍ଲାମେଣ୍ଟ। ତା ସାଙ୍ଗେ ସାଙ୍ଗେ କିଛି ଲୋକ ଦାବି କରିଥିଲେ, ଯଦି ବଢ଼ଉଛ ବଢ଼ ନ ବଢ଼ଉଛ ଯଦି ବନ୍ଦ କରିଦେବ ବୋଲି କିଛି ଲୋକ ରାଗିକରି ବି କହିଥିଲେ। କିନ୍ତୁ ଏବେ ମୁଁ ଜାଣିବାକୁ ପାଇଲି କ'ଣ ସ୍ଥଗିତ ରଖିଛନ୍ତି, ତା ଉଚିତ କଥା ହେବ ନାହିଁ ସ୍ଥଗିତ ରଖିଲେ, କାହିଁକି ମିନିମମ୍ 10 ପିଲା ଆଡ଼ଜଷ୍ଟ ହେଉଥିଲେ। ଗରିବ ପିଲାମାନେ ଯେଉଁମାନେ ସ୍କୁଲରେ ଫିସ୍ ଦେବାକୁ ପଇସା ନଥାଏ, ଭଲ ସ୍କୁଲରେ ପଢ଼ାଇବାକୁ ତାଙ୍କର ସୁବିଧା ନଥାଏ, ସେମିତି ପିଲା ସବୁ ଉପକୃତ ହେଉଥିଲେ, ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲୁ। ମୁଁ ପୁଣି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଭଳିଆ ଗୋଟେ ଡିସିସନ୍ ନ ନିଅନ୍ତୁ ଯେ ଗରିବ ପିଲାମାନଙ୍କର ପାଠ ସେମାନଙ୍କର ଏଜୁକେସନ୍ ଇଏଟା ଖରାପ ହେଉ ବୋଲି। ସେମାନେ ଆଟଲିଷ୍ଟ ତାଙ୍କର ମଣିଷ ହେବେ, ପାଠ ପଢ଼ିବେ, ମଣିଷ ହେବେ, ଆମେ କିଛି ତ ସାହାଯ୍ୟ କରିପାରୁଥିଲୁ। କେଉଁ ଦିନର କୋଟା ଯେବେ ଯେଉଁ ହେଇଛି, ଲକ୍ଷ ଲକ୍ଷ ପିଲା ଭାରତ ବର୍ଷର ଗରିବ ପିଲା ଆଦିବାସୀ ହରିଜନ ମାଇନର କମ୍ୟୁନିଟି ପିଲା ପଢ଼ିଛନ୍ତି, ସବୁ ଯେ ମେଧାବୀ ପିଲା ପାଇଯିବେ ସିଟ୍ ତା ନୁହେଁ। ଇଏ ଗୋଟେ ଥିଲା ଗରିବ ପିଲା ପାଠ ପଢ଼ିବା ପାଇଁ, ଆଦିବାସୀ ହରିଜନ ପଢ଼ିବା ପାଇଁ ଗୋଟେ ସୁଯୋଗ। ଯେତେ ଶୀଘ୍ର କୋଟା ଖୋଲ, ଆଦିବାସୀ ହରିଜନ ଗରିବ ଲୋକ ଯେଉଁ ସୁଯୋଗ ପାଉଥିଲେ ସେ ପାଆନ୍ତୁ। ପୂର୍ବରୁ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କର୍ମଚାରୀ, କେନ୍ଦ୍ରୀୟ ବିଦ୍ୟାଳୟରେ କାର୍ଯ୍ୟରତ ଅଭିଭାବକଙ୍କ କୋଟା ରହିଥିଲା, ସେହିଭଳି ଜାରି ରହିବ। ହେଲେ ଆଉ ସାଂସଦଙ୍କ କୋଟା କାମ କରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଚନ୍ଦନ ପାଇକରାଏ।